नमस्कार ओडिशा प्राइम बुलेटिन को स्वागत करछि मु बापी एबे देखिबा संपूर्ण खबर गजपति जिला रा उदयगिरी थाना अंतर्गत सियालीलोटी पंचायत रो बालीगंड नाळ निकट रे एक युवकक मुंडविहीन मृतदेह उद्धार होछि तबे मृत युवक जनक सेही ग्रामर प्रशांत प्रधान बोली पुलिस रो प्राथमिक तदंत रु जणा पडिछि तबे पुलिस घटनास्थल रे पहुंची तदंत चलाइथवा बेले संदेह रे चारि जणक अटक रखी पचराउचरा करछि। ढेंकानाळ जिल्लारे चाषी मानकर विभिन्न समस्या समाधान करिवारे राज्य और केन्द्र सरकार असमर्थ बोली राज्य प्रदेश कांग्रेस कृषक सेल अध्यक्ष एक सांबादिक सम्मेलन में सूचना दिछंती। सम्मेलन में कांग्रेस जिला सभापति सुरेश पाणिग्राही प्रमुख उपस्थित रही कृषि ऋण पनीपरिया विक्रय पर मंडी व्यवस्था जिले कृषक मानक बकेया 36 कोटी टंका बंटन और जिले में शीतल भंडार निर्माण आदि दाबी करते तेज सात दिन मध्य दाबी पूरण नक आंदोलन चेतावनी देखते आज ढेंकानाळ जिलार समस्त ब्लॉक रु शताधिक चाषी कांग्रेस कृषक सेल तरफ आयोजित एक सम्मेलन में जोग देते जिले उपजुवा कृषि कृषक मानक विभिन्न समस्या संपर्क से माने कहिले जहाँ जमापड़ा ये जिला प्रति संपूर्ण प्रशासन एवं राज्य बीजेडी केन्द्र बीजेपी आखि बुझी 10 लक्षर ऊर्ध चाषी घोर दुर्दशा भितर सम्मुखीन बिहन 2500 क्विंटाल बिहन नियंटिया पड़ी सरकार दे पार ना मान्यवर कृषिमंत्री बाहपा मारि बाहस्फोट मारिक कौन कारण बिहन महजूद अच्छी आज बहु चाषी संकल्प नहीं ढेंकानाळ जिलार चाषी को तुरंत 36 कोटी टंका गत वर्ष बीमा क्षतिपूरण जोगे दि जाऊ 2500 क्विंटाल प्रामाणिक धान बिहन पहुँचे दि जाऊ उठा जलसेचन पॉइंट गुड़ी युद्धकालीन भितर कार्यकारी कर शीतल भंडार स्थापन कराषी को पेनसन दि जाऊ चाषी ऋण छाड़ करदी ए सब कथा सात दिन भितर सरकार ठोस पदक्षेप नि आगामी दिन में जिला कांग्रेस एवं कांग्रेस कृषक सेल नेतृत्व में समग्र जिले में प्रत्येक ब्लॉक में चाषी मानक सुसंगठित करी हक कांग्रेस दल व्यापक आंदोलन कर प्रदेश कांग्रेस कमिटी कृषक सेल अध्यक्ष जहाँ कहले आमर दृढ़ समर्थन जदि जिला प्रशासन लोक चाषी को सब्सिडी 36 कोटी टंका ठीक भाव ये सात दिन भितर न दिखती ताले दृढ़ आंदोलन जिला चाषी को नहीं करा जीवो। फुलवाणी भुवनेश्वर गंजे चालन बेले 15 केजी गंजे जबत करी नयागढ़ पुलिस। नयागढ़ जगन्नाथ मंदिर निकट में पुलिस पेट्रोलिंग करुवा समय एक कार द्रुतगति से आसुवा देखि पुलिस कार को अटकवासह सन्देह होवारु पुलिस कार को जांच करथिला तबे कार रे गंजे थिबा देखि पुलिस कार को जबत करबासह कार रे थिबा 15 केजी गंजे जबत करथिबा बेले कार रो ड्राइवर समेत 5 जन को पुलिस गिरफ्त करिछि। गिरफ्त 5 जन जगतसिंहपुर अंचल रो होइथिबा पुलिस कहिछि एमाने फुलवाणी रु भुवनेश्वर को गंजे नेउथिबा जणा पडिछि। लगाण बर्षार तांडव बर्षे न पूर्ण लक्षाधिक टंकार निर्मित चेकड्याम धोई नहींगला वर्षा एपटे जलबंदी भयर ग्रामवासी बेले निम्नमान काम जो एभली अघटन घटी अभियोग कर ग्रामवासी देखा ढेंकानाळ रिपोर्ट। यह हूँ ढेंकानाळ जिला ओडपड़ा ब्लक बलराम प्रसाद ग्राम पंचायत मृदंगापल्ली ग्राम निकट में होता चेकड्यम दृश्य लगाण बर्षार फुली उठी बड़ चरा नाल प्रवाह में बाधक साजुला निर्माणाधीन चेक डैम डैम 19 गेट थिला बेले गेट गुड़ी खोला नजबारु घटला यह अघटन ग्रामवासी माने अधिकारी मानकु जणाइथिले मध्ये कथा को गुरुत्व दे नथिले जहाँफल चेक डैम टी भांगी पड़ा बेले निकट में थिबा विद्यालय टी मध्ये भुशुड़ी पड़िबार भय सृष्टि करिछि। ग्रामर संकीर्तन मंडली क्याबिन घर टी संपूर्ण भांगी जिबा सहित मूल्यवान गच्छ सबू फासी जाइछि। सेपटे 100 बर्षर पुराणा दोलबाड़ी सहित एक मंदिर भांगी जिबार संभावना मध्य रही तेबे यहाँ तुरंत निर्माण करने साधारण दाबी करिछन्ति ग्रामवासी। आज आम बहुत जो कई गाधे जाइन आउ सकाळ भोर भोर पानी आई रास्ता रे पहुँचला रास्ता भांगिला स्कूल भांगिला दूल मंडप भांगिला आम कि कौन करूँ उपाय जो सरकार यहाँ कम दौर चलू कि तो कौन भाव कबाट उड़ी गला कंट्राक्ट जाता ही कम कर
କଣ୍ଟ୍ରାକ୍ଟ ସବୁ ଟଙ୍କା ଖାଇ ଦେଇକରି ଯାଇତାଇ କାମ କଲା, ଯାଇତାଇ କାମ କଲା ଯେମିତି ଆମେ ବସି ଚଳିବୁ କେମିତି, ଆମ ଗାଁ ତ ବୁଡ଼ିଯିବ, କାମ ଗାଁ ତ ବୁଡ଼ି ଯାଇଥାଇତା, ଇନିକେ ଦୂଳ ଭଟା ନଥିଲେ ଗାଁ ବୁଡ଼ି ଯାଇଥାଇତା, ଗଛପତ୍ର ଗଲା, ପାଇଖିନା ମାଷ୍ଟରଙ୍କର ପାଇଖିନା ଗଲା, କୀର୍ତ୍ତନ ମଣ୍ଡଳୀ ପିଲାଙ୍କର ଯେଉଁ ସବୁ ଖୋଳ ତାଳ ସବୁ ତାହା ବି ଭାସିଗଲା, ହେଇଥିଲା ସବୁ ଏଡ଼େ ନାଇଟ୍ ଟିକେ ଆସୁଛନ୍ତି ଯୋଉ ବିଭାଗୀୟ ଅଧିକାରୀ ଯୋଉମାନେ କରିଛନ୍ତି ଟିକେ କେହି ଯାଇନାହାନ୍ତି। ଏବେ 2 ବର୍ଷ ତଳ ହେଲା ଚେକ୍ ଡ୍ୟାମ୍ ଏଠାରେ ତିଆରି ହୋଇଅଛି, କିନ୍ତୁ ତା ପୂର୍ବରୁ ଆମର ଏଠାରେ ପ୍ରାଇମେରୀ ସ୍କୁଲଟିଏ ଗଢ଼ି ଉଠିଛି, କିନ୍ତୁ ଯେତେବେଳେ ଏଇ ଜିନିଷ ଟିକେ ଏଠି ସେ କଲେ ପ୍ରଶାସନକୁ ଆମେ ଏଠି ବାରମ୍ବାର ଜଣଉ ଯେ ସାର୍ ଏଠି ବର୍ତ୍ତମାନ ଆମ ସ୍କୁଲରେ କୌଣସି ପ୍ରକାର କମ୍ପାଉଣ୍ଡ ୱାଲ୍ ବାଉଣ୍ଡ୍ରି ନାହିଁ, ତେଣୁକରି ଆପଣ ଏହା ପ୍ରତି ଟିକେ ନଜର କରି ଏଠାରେ କାମଟା କରନ୍ତୁ, କିନ୍ତୁ ସେ ଆମ କଥାକୁ ଅବହେଳା ଯେଉଁ ବେଖାତିର କରି ଏଠାରେ କୌଣସି ପ୍ରକାର ସୁବିଧା ନ କରି କରିବା ଫଳରେ ଆଜି 24 ଘଣ୍ଟା ଲଗାଣ ବର୍ଷା ହେବାରୁ ବର୍ତ୍ତମାନ ଆମ ସ୍କୁଲରୁ ଅଧେ ଭାସି ଯାଇଅଛି, ବର୍ତ୍ତମାନ ଏ ଘର ଭୁଷୁଡ଼ି ପଡ଼ିବାର ସମ୍ଭାବନା, ବର୍ତ୍ତମାନ କାଲିଠୁ କେମିତି ଆମ ବିଦ୍ୟାଳୟରେ ପିଲା ପାଠ ପଢ଼ିବେ ଆମେ ବର୍ତ୍ତମାନ ଗାଁ ଯାକ ଭୟଭୀତ ଅବସ୍ଥାରେ ଅଛୁ। ଏଇ MI ପକ୍ଷରେ ଯେତେବେଳେ ପ୍ରୋଜେକ୍ଟ ହେଲା ସେହି ସମୟରେ ମାନେ ଏଇ ପ୍ରୋଜେକ୍ଟଟା ଠିକ୍ରେ ମୂଳଯାତ୍ରା ଠିକ୍ରେ ହେଇନି, ତେଣୁ ଏଇଟା ବର୍ଷେ ହେଇନି କିନ୍ତୁ ଏଇଟା ଆମର ବର୍ତ୍ତମାନ ଭୁଷୁଡ଼ିଟା ଭାଙ୍ଗିଗଲା, ତେଣୁ ଆମର କାଲିଠୁ ମାନେ କେମିତି ଆସନ୍ତାକାଲିଠାରୁ ଆମର ସ୍କୁଲ ଚାଲିବ, ଆମର 150 ପିଲା ଏଠି ପାଠ ପଢ଼ୁଛନ୍ତି ଛୋଟ ଛୋଟ ପିଲା, କେମିତି ନିରାପତ୍ତା ରହିବ ସେଥିପାଇଁ ଆମ ଗାଁ ଲୋକ ବି ସମସ୍ତେ ଭୟଭୀତ ହେଇ ଅଛନ୍ତି। ଆମର ଡିପାର୍ଟମେଣ୍ଟ ଯେତେ କମ୍ପ୍ଲେନ୍ କଲେ ବି ସେ କିଛି ଗୋଟେ ଷ୍ଟେପ୍ ନେଲେ ନାହିଁ, କାମଟା ପୁରା ଏକଦମ ଲୋ ଏବଂ ନିମ୍ନମାନର ହୋଇଅଛି, ତେଣୁ ଏଇଟା 6 ମାସ ଭିତରେ ବି ଭୁଷୁଡ଼ି ଗଲା। ନିମ୍ନମାନର କାମ ଯୋଗୁଁ ଏପରି ଅଘଟଣ ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏହାର ତୁରନ୍ତ ଏକ ତଦନ୍ତ କରିବା ସହିତ କ୍ଷତି ହୋଇଥିବା ଜିନିଷକୁ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଗାଁ ଆଡ଼େ ପାଣି ମାଡ଼ି ଆସୁଥିବାର ଭୟରେ ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ତୁରନ୍ତ ପଦକ୍ଷେପ ଦାବି କରିବା ସହିତ ଲକ୍ଷ ଲକ୍ଷ ଟଙ୍କାର ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ଟି କାହାର ସ୍ୱାର୍ଥରେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଯେଉଁ ବଡ଼ଜରା ନାଳ 3 ଚେକ୍ ଡ୍ୟାମ୍ଟା ମୁଦଙ୍ଗାପଲ୍ଲୀ ଭିଲେଜ୍ର ଅବସ୍ଥିତ, ତା'ର କାମ ହେଉଛି 2016-17 ମସିହାର କାମ ଥିଲା। ଲାଷ୍ଟ ରେନି ସିଜନ୍ରେ ବି ହେଭି ରେନ୍ଫଲ୍ ସତ୍ତ୍ୱେ ବି ଷ୍ଟ୍ରକ୍ଚର୍ର କିଛି କ୍ଷତି ହୋଇନଥିଲା। ଏଇ ବର୍ଷ ତା'ର ହେଭି ରେନ୍ଫଲ୍ ଆଣ୍ଡ ଆମର ଯେଉଁ ରେଙ୍ଗାଳି ରାଇଟ୍ କେନାଲ ଡିଭିଜନ୍ ପାଣି ଛାଡ଼ିଦେଲା, ତେଣୁ ହେଭି ଫ୍ଲଡ଼୍ ହୋଇଗଲା। ନେକ୍ସଟ ହେଉଛି ଡ୍ୟୁରିଂ ଏକ୍ଜିକ୍ୟୁସନ୍ ସଟର୍ ଯେତେବେଳେ ଫିଟିଂ କରୁଥିଲେ ସେମାନେ ତା'ର ଗିୟର୍ ବକ୍ସ ରଡ଼୍ ହେଭି ଫ୍ଲଡ଼୍ ଯୋଗୁଁ ଲଗାଇ ପାରିଲେନି, ଯାହାଦ୍ୱାରା ଆମର 18 ସଟର୍ ଥିଲା, 18 ଯାକ ସଟର୍ ବ୍ଲକ୍ ହୋଇଗଲା, ପାଣି ଯାଇପାରିଲାନି, ପାଣି ଡିସ୍ଚାର୍ଜ ହୋଇପାରିଲାନି, ଆଉଟ୍ ଫ୍ୟାଙ୍କିଂ ହୋଇକି ଏମିତି କ୍ଷତି ହେଲା ଆମର। ତେବେ ଦେଖିବାକୁ ବାକି ରହିଲା କେବେ ଚେକ୍ ଡ୍ୟାମ୍ଟିର ପୁନରୁଦ୍ଧାର ହେଉଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ପ୍ରତିଷ୍ଠା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପକ୍ଷରୁ 12 ଘଣ୍ଟିଆ ହରଭଙ୍ଗା ବ୍ଲକ ବନ୍ଦ ଡାକରା। ରାଜ୍ୟ ସରକାର କୋର୍ଟ ପ୍ରତିଷ୍ଠା କରିବାରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ନ ହୋଇଥିବାରୁ CPI ବନ୍ଦ ଡାକରା ଦେଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ 57 ଜାତୀୟ ରାଜପଥ କଡ଼ ସହ ସବୁ ଗାଡ଼ି ମଟର ଅଟକି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଦ୍ୱାରା 6 ଦଫା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ, ସର୍ବଶିକ୍ଷା ଅଭିଯାନ ତରଫରୁ ହୋଇଥିବା ଘର ପୁନଃନିର୍ମାଣ କରାଇବା ଭଳି ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଥାରେ ଅଛି, ଜୀବନ କେବେ ପଥର ତଳେ ତ କେବେ ପଥର ତଳେ, କେହି କହିପାରିବେନି ଜୀବନର ମୋଡ଼ କେତେବେଳେ ବଦଳିଯିବ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ଭୁବନପୁର ଗାଁରେ। ଦୀର୍ଘ 4 ବର୍ଷ ଧରି ବନ୍ଦ କୋଠରୀରେ ବିତୁଛି ବିନ୍ଦୁ ଜାନୀଙ୍କ ଜୀବନ। ମାନସିକ ବିକାରଗ୍ରସ୍ତ ବିନ୍ଦୁ ଜାନୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଭୁବନପୁର ଗାଁର ରବି ଜାନୀଙ୍କ ପରିବାର। ପରିବାର କହିଲେ 2 ଝିଅଙ୍କ ସହ ବୃଦ୍ଧ ବାପା ମା।
ଦିନ ଥିଲା ବାପା ରବି ଜାନି ଦିନ ମଜୁରିଆ ଭାବେ କାମ କରି ହସ ଖୁସିରେ ନିଜ ପରିବାର ଚଳାଉଥିଲେ। ହେଲେ କଥାରେ ଅଛି କପାଳ ଲିଖନ କେ କରିବ ଆନ। ହଠାତ୍ ଯେମିତି ରବିଙ୍କ ପରିବାରରେ ପଡ଼ିଗଲା କାହାର ଖରାପ ନଜର। ପକ୍ଷାଘାତ ରୋଗର ଶିକାର ହୋଇ ଘରେ ପଡ଼ି ରହିଲେ ରବି। ଦୁଃଖ ସେତିକିରେ ପିଛା ଛାଡ଼ିନଥିଲା। ବଡ଼ ଝିଅ ବିନ୍ଦୁ ଜାନି ଆଜକୁ ଦୀର୍ଘ 4 ବର୍ଷ ଧରି ମାନସିକ ରୋଗରେ ରୋଗାକ୍ରାନ୍ତ ହେବା ପରେ ଏବେ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। 4 ବର୍ଷ ହେଲା ତ ସିଏ ବାଇଆଣୀ ହେଇଛି। ନାନି ହେଠିକି ଫାର୍ଷ୍ଟ ଟାଇମ୍ ଅପା ଘରେ ଥିଲା। ପ୍ରଥମ ବର୍ଷ ଅପା ଘରେ ଥିଲା। ଏଠୁ ସିଏ ଆସିଲା ପରେ 2 ଦିନ ଆମ ଘରେ ରହିଲା। 2 ଦିନ ପରେ ସିଏ କୁଆଡ଼େ ଗଲା। 6 ଦିନ ତାକୁ ପାଇଲୁ। 6 ଦିନରେ ପାଇଲା ପରେ ଘରେ ତାକୁ ରଖିଲୁ। ଯଦି ପଦାରେ ରଖିଲୁ ସମସ୍ତଙ୍କୁ ମାରିବାକୁ ହାଣିବାକୁ ତଣ୍ଟି ଚିପିବାକୁ ଏମିତି ଗୋଡ଼େଇଲା। ଗୋଡ଼େଇଲା ଯେଉଁ ଆମେ ଆଉ କିଛି ନ କରିପାରିକି ଘରେ ତାକୁ ବନ୍ଦ କରିକି କବାଟ ଖେଳିକି ରଖିଲୁ। ବାପାର ଝିଅ 4ଟା, ପୁଅ ଆମର ନାହାନ୍ତି। ବାପା ପାରାଲିସିସ୍, ବୋଉ ଗୋଟେ ଆଖି ଖରାପ, 2 ଭଉଣୀରୁ ବଡ଼ ଭଉଣୀ ମୋର ଯିଏ ସେ ବାଇଆଣୀ, ଆଉ ମୁଁ ତାଠୁ ସାନ। ସରକାର ଯଦି ସାହାଯ୍ୟ କରିବ ରୋଗ ଭଲ ହେଇଯିବ ବୋଲି ମୋର ଆଶା ଅଛି। ଝିଅ ତ 22 ବର୍ଷ ଝିଅ, ଆଉ 4 ବର୍ଷ ହେଲା ବାଇଆଣୀ ବାଟୁଳିଆଣୀ ହେଲା। ଆଉ ଆଣିକି ତାକୁ ସୋମାର ଧର ସମସ୍ତଙ୍କୁ କଲା, ତଣ୍ଟି ଚିକିଲା, ଆଇତାନକୁ ଆଣିକି କବାଟ ପକେଇକି ରଖିଲୁ। ଆଉ କବାଟ ପକେଇକି ରଖିକି ତ ରଖିଛୁ, ଆଉ କାହାକୁ ଆମେ ଜଣେଇନୁ। ଆଉ ଆମର ତ ଦେଖୁଛ କେହି ନାହାନ୍ତି, ପୁଅ ନାହିଁ କି କେହି ନାହିଁ, ସ୍ୱାମୀ ତ ହେଲା ପାରାଲିସିସ୍। ଆଉ ମୂଲମାଳ ଆଣି କରି ଖାଉଛୁ, ଆଉ କ'ଣ କରିବୁ। ସରକାର ତରଫରୁ ଯାହା ମିଳିବ ଆମକୁ ଦେବ ଆଉ। ଏପଟେ ବଡ଼ ଝିଅ ମାନସିକ ରୋଗୀ ହୋଇଥିବା ବେଳେ ସେପଟେ ସ୍ୱାମୀଙ୍କୁ ପକ୍ଷାଘାତ, ଆଉ ମଝିରେ ଉପାୟ ଶୂନ୍ୟ ହୋଇ ଏକ ପ୍ରକାର ଛନ୍ଦି ହୋଇ ରହିଛନ୍ତି ସ୍ତ୍ରୀ ତରା ଜାନି। ଯେଉଁଠି ଦିନକୁ 2 ମୁଠା ଖାଇବା ପାଇଁ ନାହିଁ, ସେଠି ଚିକିତ୍ସା ପାଇଁ ଅର୍ଥ ଆସିବ କୁଆଡ଼ୁ। ଫଳରେ ବାଧ୍ୟ ହୋଇ ମୂଲ ମଜୁରିଆ କରି ଏବେ ପରିବାର ଚଳାଉଛନ୍ତି ତରା। ପାଗଳ ହେଇଯାଇଛି ଆମର 4 ବର୍ଷ ହେଲା। ତାକୁ କବାଟ ଦେଇକି ରଖିଛୁ। କ'ଣ ପାଇଁ ରଖିଛୁ? ସେ ଯେଉଁ ଛୁଆଙ୍କ ପଥର ଢେଙ୍କାଳା, କାହାକୁ ବେକ ଚିପିଦେବା, କାହାକୁ ମାରିଦେବା, ତାକୁ ସେ ଯେଉଁ କବାଟ ପକେଇ ଦେବତା ରଖିଛୁ। ଯଦି ଆମକୁ ସାହାଯ୍ୟ କିଛି ତୁମର ତରଫରୁ ଯାହା କିଛି ହେବ କି ନାହିଁ, ଝିଅ ଭଲ ହେଇପାରିବ, ସେ ସୁଯୋଗ ଆମେ ଟିକେ ଆପଣଙ୍କୁ ଜଣାଇଛୁ। ଆଉ କ'ଣ, 4 ବର୍ଷ ରଣୀ ବନ୍ଦୀ ଜୀବନ କାଟୁଛନ୍ତି, କିନ୍ତୁ ବର୍ଷା ଆସିଲା ପରେ ବି ମଧ୍ୟ ମୁଁ ଜାଣିନଥିଲି। ଏବେ ଏବେ ଖବର ପାଇଲି, ଜାଣିଲି। ଆଉ ସରକାର ତରଫରୁ ଯାହା ହେବ ଆଉ ମୋ ତରଫରୁ ଯାହା ହେବ କିଛି କରିବା ଚେଷ୍ଟା କରିବା ଆଉ। ତେବେ ଗୋଟେ ପଟେ ପରିବାର ଚଳାଇବାର ଚିନ୍ତା ସାଙ୍ଗକୁ ଅନ୍ୟ ପଟେ ବିକାରଗ୍ରସ୍ତ ବିନ୍ଦୁଙ୍କ ଜୀବନ। ତେବେ ଏହି ପରିବାର ପ୍ରତି ସରକାରଙ୍କ ସାହାଯ୍ୟ ଏବେ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଖାଜୁରୀମୁଣ୍ଡି ନିକଟ ଖୁଣ୍ଟାଗୁଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘରେ ପଶି 9 ବର୍ଷର ବାଳକକୁ ଶୋଇଥିବା ଅବସ୍ଥାରେ ଦଳିଦେଲା ଦନ୍ତା ହାତୀ। ବୁଧବାର ରାତି ପ୍ରାୟ 11ଟାରେ ଏକ ଦନ୍ତା ହାତୀ ଉନ୍ନତ କାଣ୍ଡ ଘଟାଇଛି। ଜଣକ ଘରେ ପଶି ଶୋଇଥିବା 9 ବର୍ଷର ବାଳକକୁ ନିର୍ମମ ଭାବରେ ଦଳି ମାରିଦେବା ଘଟଣା ଉକ୍ତ ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ବାଳକ ହେଲେ ଗଣେଶ୍ୱର ପ୍ରଧାନଙ୍କ ପୁଅ ଲିଟୁ ପ୍ରଧାନ। ବଞ୍ଚିବା ପାଇଁ ଲିଟୁ ଚିତ୍କାର କରିଥିଲେ ହେଁ ରକ୍ତମୁଖା ହାତୀଟି ତାଙ୍କୁ ଶୁଣ୍ଢରେ ଘୋଷାଡ଼ି ଘୋଷାଡ଼ି ଗାଁ ଦାଣ୍ଡକୁ ଆଣି କଚାଡ଼ି ଦେଇଥିଲା। ପରେ ତାଙ୍କ ମୁଣ୍ଡକୁ ପାଦରେ ମାଡ଼ିଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏସବୁ ପରିବାର ଲୋକଙ୍କ ସାମ୍ନାରେ ହୋଇଥିଲେ ସୁଦ୍ଧା କେହି ବଞ୍ଚାଇବାକୁ ସାହସ କରିନଥିଲେ। ଗତକାଲି ରାତି ପ୍ରାୟ 10:30 ବେଳେ ଆମର ଷ୍ଟାଫ୍ ସବୁ ହାତୀ ଘୋଡ଼ାଉଥିଲେ। ହାତୀ ଘୋଡ଼ାଇବା ସମୟରେ ତାଙ୍କ ଗାଁ ଲୋକମାନେ ଥିଲେ, ସମସ୍ତଙ୍କ ପ୍ରେଜେଣ୍ଟରେ ହାତୀ ଗୋଟେ ଜାଗାକୁ ଜବରଦସ୍ତ ପଶିଗଲା। ପଶିଯିବା ଫଳରେ ଗଣେଶ୍ୱର ପ୍ରଧାନଙ୍କ ଘରେ ପଶିଗଲା। ତା ଭିତରେ ଗୋଟେ ଛୁଆ ଥିଲା, ଛୋଟ 5-6 ବର୍ଷର ଛୁଆଟେ, ତାକୁ ଟେକି ଆଣିଲା, ପ୍ଲସ୍ ଘର ଭାଙ୍ଗିଦେଲା। ଘର ଭାଙ୍ଗିବା ଫଳରେ ତାଙ୍କ ଗଣେଶ୍ୱର ପ୍ରଧାନଙ୍କ ସ୍ତ୍ରୀ ସାମାନ୍ୟ ଇଞ୍ଜୋର୍ଡ ହୋଇଛନ୍ତି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଆଉ ଛୁଆଟି ନଷ୍ଟ ହୋଇଛି। କ୍ଷତିପୂରଣ ଆମେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମେ 40,000 ଟଙ୍କା ତାଙ୍କୁ ଡିଡ଼ି ଦେଇଦେବୁ, ଆଉ ବାକି 360,000 ଟଙ୍କା ସାଙ୍କ୍ସନ୍ ହେଲା ପରେ ଦେବୁ। ମୋଟ 4 ଲକ୍ଷ ଟଙ୍କା ଆମେ ଦେବୁ। ଆମର ସ୍କ୍ୱାଡ଼ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ଆମେ ସବୁଦିନେ ତାକୁ ପେଟ୍ରୋଲିଂ କରିକି ତାଙ୍କୁ ଘୋଡ଼ାଉଛୁ। ଯେତେ ଯେଉଁ ସମ୍ଭବ ହେଉଛି ଆମେ ତାକୁ ଜଙ୍ଗଲ ଭିତରକୁ ଘୋଡ଼ାଉଛୁ, ଆଉ ଗାଁମାନଙ୍କୁ ଲୋକଙ୍କ ସହିତ ବି କୋପରେସନ୍ ଅଛି, ସେମାନେ ବି ଆମକୁ କୋପରେସନ୍ କରୁଛୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟିଏ ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।